ମୁଁ କାଲିଠୁ ମଦ ପିଇ ନଥିଲି। ମୋ ଝିଅ ମୋତେ 500 ଟଙ୍କା ଦେଲା, ପେଟେ ମଦ ପିଇଛି। ଓ ମନ ପୁରା ଶାନ୍ତି, ମୁଁ ବହୁତ ଖୁସି, ଟେନସନ୍ ଫ୍ରି। ଓ ବାଟ ଦେଖାଯାଉନି ଭାଇ। ଏଇ ଶଙ୍କର, ଆରେ ତୁ ସେପଟେ ମାଲ ପିଇକି ଶାନ୍ତି, ଏପଟେ ମୁଁ ବି ଶାନ୍ତି। ମତେ ବି ଆଉ ରାସ୍ତା ଦେଖାଯାଉ ନାହିଁ ରେ ଚଣ୍ଡାଳ। ହଁ ମାଡ଼ିଆ ମାଡ଼ିଆ ମାଡ଼ିଆ। ଶଙ୍କରା କୋଉ ଶଳା ଡାକିଲା? ଶଙ୍କରା କୋଉ ଶଳା? ସେ ଶଙ୍କରା ଡାକିଲା ମତେ? ଶଙ୍କରା କୋଉ ଶଙ୍କରା ଡାକିଲା? ହେ ଶଙ୍କରା, ତୁ ମତେ ଶଳା କହିଲୁ ଭାଇ? ରାଜ ମୁଁ ରାଜ ରାଜ ତୁ ମତେ ଶଳା କହିଲୁ? ନାଇଁ ନାଇଁ ମୁଁ କହିନି, ମୁଁ ତୁ କହିଲୁ କୋଉ ଶଳା? ମୁଁ କହିନି, ଭୁଲ ତୁ ମତେ କହିଲୁ? ଭୁଲ ହେଇତ ମୁଁ କହିନି। ନିଶାରେ କହିଛୁ ଜାଣିପାରୁନୁ? ଜାଣିପାରୁନି କହିନି। ହଁ ଛାଡ଼, ତୋ କଥା କଣ ଧରିଛି। ରାଜୁ କଣ? ମୁଁ ବା ଝିଅକୁ ବୁଝେଇ ଦେଇ ଯାଇଥିଲି, ମତାମତ ନେଇ ମୁଁ ତମ ଘରେ ଯାଇ ପହଞ୍ଚିଥାନ୍ତି। ଆଉ ତମେ ଆଜି ମୋ ଘରେ ପହଞ୍ଚିଗଲଣି। ସମ୍ଭାଳି ପାଇଲିନି ପଳେଇ। ଶଙ୍କରା, ତୋ ଦେହରେ ତ ସେ ମଦ ଗୁଡ଼ା ଯାଉନାହିଁ। କାହିଁ ସେ ମଦ ଗୁଡ଼ା ପିଉଛୁ? ପିଉଛୁ କଣ? ତୁ ତ ମଦରେ ଗାଧେଇବା ଆରମ୍ଭ କଲୁ। କାହିଁ ସେ ମଦ ଗୁଡ଼ା ପିଉଛୁ? ରାଜୁ ବା କଣ ଏ କଥା କଣ କି, ସେ ଯୋଉ ରଖଫଡ଼ ସାଙ୍ଗରେ ସେ ଆଣ୍ଟି ଗୋଟିଟାକୁ 500। ଟୋଟାଲି ଇଂଲିଶରେ ତୁ ଅଛୁ, ତତେ ଆଉ କଣ ମୁଁ କହିବି? ଛାଡ଼ ସେ କଥା, ତୋ ଝିଅକୁ ମତାମତଟା ପଚାର। ମୁଁ ଖାଲି ମତାମତ ବୁଝି ଦେଇ ପଚାରୁଛି। ମା କୃଷ୍ଣ କୃଷ୍ଣ ରେ, ଏ ମା କୃଷ୍ଣ କୃଷ୍ଣ, ଏ ମା କୃଷ୍ଣ। ମୋ ଖ୍ରୀଷ୍ଟିଆନ ମୁଁ ରାଜ। କଣ ଆସି ଏମିତି ଏମିତି ଅଣ୍ଡାଳି ପକଉ? ତୋ ଝିଅ ଛାଡ଼ିବ? ଚାଲ। ରାଗୁଛ ନା? ରାଗ ନା ରାଗ। ଏ ମା ମାଲ ମୋ ଝିଅ କଣ କାନ୍ଦିଲାଣି? ଏବେ କାନ୍ଦୁଛୁ କାହିଁକି? କାନ୍ଦିଲେ ବା ଦେହ ଖରାପ ହବ, ହସିବ ଆୟୁଷ ବଢ଼ିବ। କାନ୍ଦିଲେ ମୁଁ ସୁନା ଝିଅ, କ'ଣ ହେଇଛି କହ, ମୁଁ ବୁଝିବି। କହିଲୁ ମା, କହ। ଏ ମା କହିଲୁ କ'ଣ ହେଇଛି? ସୁନା ଝିଅ କହିଲୁ ମା, କ'ଣ ହେଇଛି? ମୁଁ ଗେଲି ଝିଅ, କହିଲୁ କହ, ମୁଁ ବୁଝିବି। କହ କହ ମୋ ସୁନା ଝିଅ, କହ କହ। କହୁନୁ କାନ୍ଦୁଛୁ କଣ? ମୁଁ କଣ ଖିଲି ହେଇଯାଇଛି ବାପା। तो साथे बंधा मो जीवन डोरी, तो साथे बंधा मो जीवन डोरी। ମୁଁ ଅଛି, ତ ଝିଅର କଣ ହବ? ମୁଁ ଅଛି ବା, ବହୁତ କାକୁତି ମିନତି ହେଲି ବାପା, ନେଉରାଏ ଗୋଡ଼ ହାତ ତଳେ ପଡ଼ିଲେ, ଚିତ୍କାର କରି ସାଇ ଭାଇ ମୁଁ ସମସ୍ତଙ୍କୁ ଡାକିଲି, ହେଲେ କେହି ବି ମୋ ଡାକ ଶୁଣିଲେନି ବାପା, କେହି ବି ମୋ ଡାକ ଶୁଣିଲେନି। ଏଇ ଅମଣିଷଟା ମତେ ନଷ୍ଟ ଚରିତ୍ର ସଜେଇ ଦେଲା। ମୋ ଆୟୁଷ ଥାଉ ଥାଉ ମୁଁ ମରିଗଲି ବାପା। ମୋର ସବୁ ସ୍ୱପ୍ନ ଭାଙ୍ଗିରୁ ଯେ ଚୁରମାର ହେଇଗଲା। ନାଇଁ ବାପା, ଏଇଟାକୁ ଛାଡ଼ନି, ଏଟାକୁ ପେଟି ପେଟି ମାରି ଦିଅ। ହାତ ଉଠେଇବୁ ପଳେଇବୁ। ହାତ କଣ ଉଠେଇବେ? ଆଗେ କଥାଟା ପରିଷ୍କାର ଭାବରେ ବୁଝିବୁ, ତାପରେ ଗୋଡ଼ ତଳେ ରଖି ଆଉଟା ଗୁଡ଼ାକ ବକାସୁର ଭଳିଆ ଟେକି ଦେବି। ହାତ ଉଠେଇବୁନି, କଥାଟା ଶୁଣିବୁ। ହାତ ଉଠେଇବି, ଶୁଣିବୁ ତାପରେ କଥା ଶୁଣିବୁ। ହଁ ଟିକେ ନା ହାତ ଉଠେଇବୁ ନା, ହାତ ଉଠେଇବୁ। ଏଇ ଶଙ୍କରା, ତୁ ଜାଣିଛୁ ମୁଁ ସୁନା ପିଲା? ମୁଁ ଏଇପଟେ ତ ଘର କଥାଟା ପରିଷ୍କାର କିନା ବୁଝିବୁ। ମୁଁ ଏଇପଟେ ତ ଘର ଭିତରକୁ ପଶିଲି, ତ ଝିଅ କ୍ରିଷ୍ଣା ଏଇଠି ଏମିତି ଠିଆ ହେଇଥିଲା। ମୁଁ ତାକୁ କହିଲି, ମା କ୍ରିଷ୍ଣା ତୋ ବାପାକୁ ଡାକ, ମୁଁ 2 ମିନିଟ୍ କଥା ହେଇକି ପଳେଇ, ମୋର ତେଣୁ ଢେର କାମ ଅଛି। ମତେ କହିଲା ବାପା ଘରେ ନାହାନ୍ତି, ତମେ ଯାଅ ପରେ ଆସିବ। ମୁଁ କ'ଣ କରିବା କଥା? ପଳେଇବା କଥା। ସେଇଆ ମୁଁ କଲି। ଏଇଟା ହେଲା ମୂଳ ମଞ୍ଜି, ଏଇଟାକୁ ମାର୍କ କରିଥିବୁ।
गोटे पाद मु पछुक पकईची इरे भाई पछुरु माड़ी तो बसिला आउ ढेर कोशिश कली हेले ता हाथ छड़े पाइली नहीं मत धमक देला आउ कहला गाँ वाला डाकि तुम मान सम्मान नेबी तुम डाड को मान डाड कड़ को पड़ेला मो मुंड टोटाल डालमा से मु चिंता कली कौन करी शेष या जानी तो झील जहाँ चाहूँ गला से काम सारदेला।